ମାଲକାନଗିରି ଜିଲ୍ଲାରେ ଏକ 7 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ସ୍ଥାନୀୟ ବୁଟିଗୁଡ଼ା କଲୋନୀରେ ଘଟିଛି। ଗତ 1 ତାରିଖରେ ଏକ 7 ବର୍ଷୀୟ ଝିଅକୁ ଜଣେ ଯୁବକ ଘରୁ ଡାକି ନେଇ ଦୁଷ୍କର୍ମ କରିଥିଲା। ତେବେ ଘଟଣାଟି ଆପୋଷ ବୁଝାମଣାରେ ସମାଧାନ ହୋଇଯାଇଥିବା ବେଳେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ପରେ ଏ ବିଷୟରେ ଜାଣି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହାପରେ ଝିଅର ବୟାନ ରେକର୍ଡ କରି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ନାବାଳିକା ଝିଅଟିର ମେଡିକାଲ ଟେଷ୍ଟ କରାଇଛି। ତେବେ ବୁଟିଗୁଡ଼ା କଲୋନୀର ହରପ୍ରସାଦ ମହାପାତ୍ର ନାମକ ଜଣେ 15 ବର୍ଷୀୟ ଯୁବକ ଏହି ଦୁଷ୍କର୍ମ କରିଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ଦୋଷୀକୁ ଧରିବାରେ ଅସଫଳ ରହିଛି। ଗତକାଲି ରାତି ପ୍ରାୟ 8ଟା ସମୟରେ 50 ରୁ 60 ଜଣ ମାଓବାଦୀ ସଶସ୍ତ୍ର ଧରି କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁର ଗାଁକୁ ଆସି ଉକ୍ତ ଗାଁର 4 ଜଣଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଉକ୍ତ 4 ଜଣ ହେଉଛନ୍ତି ବାବୁଲା ନାୟକ, କ୍ଷେତ୍ର ହରିଜନ, ବିଶିକେଶନ ନାୟକ, ରାଜୁ ନାୟକ। କିନ୍ତୁ ଏମାନଙ୍କୁ କାହିଁକି ମାଓବାଦୀମାନେ ଉଠାଇ ନେଇଛନ୍ତି ସେ ବିଷୟରେ କୌଣସି ସୂଚନା ମିଳିନଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି 4 ଜଣ ମାଓବାଦୀଙ୍କ କବ୍ଜାରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ କେହି ମଧ୍ୟ ଘରକୁ ଫେରିନଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅନ୍ତର୍ଗତ ସାଇ ରେଣୁ ଇଣ୍ଡେନ୍ ଗ୍ୟାସ୍ ଆନୁକୂଲ୍ୟରେ ଉଜ୍ଜଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉଜ୍ଜଳା ଦିବସ ଅବସରରେ ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶର ମା ଭଉଣୀମାନଙ୍କ ପାଇଁ ଯେଉଁ ଲୋକାଭିମୁଖୀ ଯୋଜନା ତିଆରି କରିଛନ୍ତି ସେ ବିଷୟରେ ଅବଗତ କରାଇଥିଲେ। ଏହା ସହିତ ଗ୍ୟାସ୍ ଏଜେନ୍ସିର ମାଲିକ ଚିନ୍ମୟ ଦାସ 100 ଜଣ ମହିଳାଙ୍କୁ ଗ୍ୟାସ୍ ପ୍ରଦାନ କରିବା ସହିତ ଭିଜୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ମାମାନଙ୍କ ପ୍ରତି ଥିବା ଅଭିଭାଷଣ ଦେଇଥିଲେ। ଭଣ୍ଡାରୀ ପୋଖରୀ ବ୍ଲକ ନଗୁଆ ପଞ୍ଚାୟତର ଧୂଳିଗଡ଼ିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ 6 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଗତ ଗୁରୁବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡକୁ ନେଇ ସୂଚନା ମିଳିବା ପରେ ସ୍ଥାନୀୟ ଭଣ୍ଡାରୀ ପୋଖରୀ ଦମକଳ ବାହିନୀକୁ ଗ୍ରାମବାସୀମାନେ ସୂଚନା ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ଅନୁଯାୟୀ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏହି ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି, ହେଲେ ପ୍ରକୃତ କାରଣ ଜଣାପଡ଼ିନାହିଁ। ପରେ ଏନେଇ ଖବର ପାଇ ଘଟଣାସ୍ଥଳରେ RI ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ଅଗ୍ନି ବିପନ୍ନଙ୍କ ପାଇଁ ପଲିଥିନ୍ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। ଗତକାଲି ଭଦ୍ରକ ଚଢ଼ିଆ ଗ୍ରାମରେ ଛୁରୀ ମାଡ଼ ହୋଇଛି। ଜମିବାଡ଼ି ବିବାଦକୁ ନେଇ ଏହିପରି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ବାପା ଦାଶରଥୀ ବାରିକ ଓ ଝିଅ ଶୁଭଶ୍ରୀ ବାରିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏହିପରି ଘଟଣା ଦାଶରଥୀଙ୍କ ବଡ଼ ଭାଇ ପୁଅ ମନୋଜ ବାରିକ ଘଟାଇ ଫେରାର ହୋଇଯାଇଛି। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଦୋଳସାହି ବୋଡକ ମୁଖ୍ୟ ରାସ୍ତା କଡ଼ ଡିଡିମ୍ବାଇ ମନ୍ଦିର ପାଖରେ ଅବସ୍ଥାପିତ ସରକାରୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ପ୍ରଗତିଶୀଳ ମହିଳା ମଞ୍ଚର ମହିଳାମାନେ ଶୁକ୍ରବାର ପୂର୍ବାହ୍ନରୁ ଗଣଧାରଣାରେ ବସିଛନ୍ତି। ପ୍ରଶାସନ ଉକ୍ତ ମଦ ଦୋକାନ ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ମହିଳାଟିଏ ଏହି ରାସ୍ତାରେ ସୁରକ୍ଷିତ ହୋଇପାରୁନାହାନ୍ତି। ମଦ୍ୟପାନ କରି ରାତି ଅଧରେ ଚୋରି ଓ ଡକାୟତି କରୁଛନ୍ତି ଦୁର୍ବୃତ୍ତମାନେ। ଏହି ମଦ ଦୋକାନ ସ୍ଥାନାନ୍ତର କରିବାକୁ ମହିଳାମାନେ ବାରମ୍ବାର ଦାବି ଓ ପ୍ରତିବାଦ କରୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଶେଷରେ ବାଧ୍ୟ ହୋଇ ଏପରି ଗଣଧାରଣା ଦେଇଥିବା ସୂଚନା ଦେଇଛନ୍ତି ମହିଳାମାନେ। ମହିଳାଙ୍କ ଏହି ଗଣଧାରଣା ଖବର ପାଇ ମଦ ଦୋକାନୀ ଗତକାଲି ସକାଳୁ ମଦ ଦୋକାନ ବନ୍ଦ ରଖିଥିବା ଜଣାପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ତିହିଡ଼ି ପୋଲିସ ମୁତୟନ ରହିଛନ୍ତି। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ମଲିପଶି ହାଟ ପଡ଼ିଆଠାରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଇନ୍ଧନ ଗ୍ୟାସ ଯୋଜନାରେ ହିତାଧିକାରୀଙ୍କୁ ମାଗଣା ଗ୍ୟାସ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ 22 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଡଲି ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇନ୍ଧନ ଗ୍ୟାସ ବାବଦରେ ମହିଳାମାନଙ୍କୁ ସୁବିଧା ସୁଯୋଗ ବିଷୟରେ ବୁଝାଇଥିଲେ।
ଏହି ସଭାରେ ସମ୍ମାନିତ ଅତିଥି ଭାବେ ମୂଷାଖେରି ସରପଞ୍ଚ ଭାମାମଣି ଦାସ, ମୂଷାଖେରି ପଞ୍ଚାୟତ ସମିତି ସଭ୍ୟା ରାନୀ ମାଝୀ, ମଲିପସି ANM କବିତା ରାଉତ, ଆଶା ମା ପ୍ରିୟତମା ବେଜ ରୀନା ନାୟକ ଏବଂ ଦାସମତୀ ଚାତରା ଯୋଗ ଦେଇଥିଲେ। ଗ୍ୟାସ ଦ୍ୱାରା ଏବଂ ବ୍ୟବହାରର ସୁବିଧା ସୁଯୋଗ ବୀମା ବିଷୟରେ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ ବୁଝାଇବା ସହ କିପରି ଜଳାଇବେ ସେ ବିଷୟରେ କ୍ଷୀରଟାଗିରି ଜୟ ଶ୍ରୀରାମ ଗ୍ୟାସ ଏଜେନ୍ସି ଦ୍ୱାରା ସାନି ପରୀକ୍ଷା ମାଧ୍ୟମରେ ମହିଳା ହିତାଧିକାରୀମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 205ରୁ ଉର୍ଦ୍ଧ ହିତାଧିକାରୀଙ୍କୁ ଗ୍ୟାସ ବଣ୍ଟନ କରାଯାଇଥିଲା। ଗତକାଲି ପ୍ରବଳ ଝଡ଼ ତୋଫାନ ଫଳରେ ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦୁଆରସୁନି ଗାଁରେ ଜଳନ୍ଧର ମହାକୁଡ଼ଙ୍କ ଘର ନିକଟରେ ଥିବା ତାଳଗଛ ଦୁଇଟି ମଇଁଷି ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ଦୁଇଟି ଗର୍ଭବତୀ ମଇଁଷିଙ୍କର ମୃତ୍ୟୁ ଘଟିଛି। ଜଳନ୍ଧର ଅତ୍ୟନ୍ତ ଗରିବ ହୋଇଥିବାରୁ କ୍ଷତିପୂରଣ ପାଇଁ ସାଧାରଣରେ ଦାବି ହୋଇଛି।